କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ମଥୁରାପୁର ବସାସାହିରେ ଜଣକ ଘରକୁ କୁଣିଆ ଆସିଥିବା ଚାରି ଜଣକୁ ମହୁମାଛି ଆକ୍ରମଣ କରିବାରୁ ଜଣକର ମହୁମାଛି ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ତିତିରି ବିଲ ଅଞ୍ଚଳରୁ ବୁଧବାର ଦିନ ସକାଳ ସମୟରେ ବସାସାହି ଅଞ୍ଚଳର ନାନିକାମୁଣ୍ଡା ଘରକୁ ସିନିମୁଣ୍ଡା, ସାବିତ୍ରୀ ସର୍ଦ୍ଦାର, ଚାନ୍ଦୁମୁଣ୍ଡା ଓ ବାସୁମତୀ ସର୍ଦ୍ଦାର ବୁଲିବାକୁ ଆସିଥିଲେ। ତେବେ ସେମାନେ ଘରେ ପହଞ୍ଚି ଖାଇପିଇ ସାରିବା ପରେ ଝାଡ଼ୁ ପାଇଁ ଦରକାର ଆବଶ୍ୟକୀୟ ସରଞ୍ଜାମ ଆଣିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ମାତ୍ର ସେଠାରେ ଚାରି ଜଣଙ୍କୁ ମହୁପୋକ ଆକ୍ରମଣ କରିବା ଫଳରେ ତିନି ଜଣ ଦୌଡ଼ି ପଳାଇଥିଲେ ମଧ୍ୟ ବାସୁମତୀ ସର୍ଦ୍ଦାରଙ୍କୁ ମହୁପୋକ କାମୁଡ଼ି ଘାଇଲା କରିଦେଇଥିଲା। ତେଣୁ ଚାରି ଜଣଙ୍କୁ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିବା ବେଳେ ତାଙ୍କ ମଧ୍ୟରୁ ବାସୁମତୀ ସର୍ଦ୍ଦାରଙ୍କ ବାଟରେ ମୃତ୍ୟୁ ହୋଇଥିବା ଡାକ୍ତର ଭୀଷ୍ମ ପରିଡ଼ା ସୂଚନା ଦେଇଛନ୍ତି। ହେଲେ ଅନ୍ୟ ତିନି ଜଣ ଏବେ ବି ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଆଜି 3:10 PM ଆସିଥିଲେ ଚାରି ଜଣ ଟୋଟାଲ ଜଣ ତାଙ୍କ ଭିତରୁ ଜଣେ ବାସନ୍ତୀ ସର୍ଦ୍ଦାର, ୱାଇଫ୍ ଅଫ୍ ଧରଣୀ ସର୍ଦ୍ଦାର, ଭିଲେଜ୍ ହେଲା ପିତା ପାଲିଆ ଓ BS ଯୋଡ଼ା ଡିଷ୍ଟ୍ରିକ୍ଟ କେଉଁଝର, ସିଏ ହିଁ ଏକ୍ସପାୟର କରିଯାଇଛନ୍ତି। ଡେଥ୍ ହେଇଯାଇଥିଲା ତାଙ୍କର ନେଇକି ଆସିଛନ୍ତି। ବାକି ଯେଉଁ ତିନି ଜଣ ସେମାନେ ଅଛନ୍ତି ଟିକେ ସିରିୟସ୍ ଥିଲେ, ଟ୍ରିଟମେଣ୍ଟ ପରେ ଏବେ ଟିକେ ଭଲ ଅଛନ୍ତି। ସେମାନେ କ'ଣ ତାଙ୍କ ହିଷ୍ଟ୍ରି ଦେବା କଥା, ସେମାନେ ଯାଇଥିଲେ ଏଇ ଯେଉଁ ପୁଲିଖାରୁ କନେକ୍ସନ୍ରେ ଯାଇଥିଲେ, ସେ ପୁଲିଖାରୁ ଦେଖିଲା ବେଳେ ସେଠି ମହୁମାଛି ତାଙ୍କୁ ଆକ୍ରମଣ କରିଥିଲା। ସେଥିରେ ଜଣେ ସେ ସ୍ପଟ୍ରେ ଡେଥ୍ ହେଇଯାଇଛି, ଆଉ ତିନି ଜଣ ସେମାନେ ଗୋଟେ ଟେମ୍ପୋ କରିକି ଆସିଛନ୍ତି, ଯାଇକି କହିଥିଲେ ଏବେ ସେ ଠିକ୍ ଅଛି, ଆଉ ତିନି ଜଣ ଠିକ୍ ଅଛି, ସେ ଜଣେ ଦେଖି ପୁଲିସରେ ଇନଫର୍ମେସନ୍ ଦେଇଛି, ସେମାନେ ଇନଫର୍ମେସନ୍ କରିଲା ପରେ ଜଣ କରିବ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।